ଆମ୍ବ କାକରା ତ ଆମ୍ବ କାକରା। ମୁଁ ମୋ ଜୀବନରେ କାକରା ପିଠା ବି କେବେ ବନେଇନି, କିନ୍ତୁ ଫେଭରେଟ୍ ପିଠା ଭିତରେ କାକରାର ନାଁଟା ସବୁବେଳେ ଆଗରେ ଥାଏ। ଆପଣମାନେ ଭାବୁଥିବେ, ତାହେଲେ ଇଏଠି ଆଜି କ'ଣ କରୁଛି? ଏସବୁ ହେଲା ୟୁଟ୍ୟୁବ୍ ନିଶାର ଫଳ। ମୋ ୟୁଟ୍ୟୁବ୍ ଫିଡ଼୍ରେ ଏଇ ଆମ୍ବ କାକରା ଭିଡ଼ିଓଟା ଏତେ ଥର ଆସିଲା ଯେ ମୁଁ ମୋ ଲୋଭ ସମ୍ଭାଳି ନପାରି ଫାଇନାଲି ଏକୁ ବନାଇବାକୁ ଆସିଗଲି। ୟୁଟ୍ୟୁବ୍ରେ ଜଣେ ଭଉଣୀ ଯେମିତି ଯେମିତି କହିଥିଲେ, ମୁଁ ସେଇ ସେଇ ପ୍ରୋସେସ୍ କରିଚାଲିଲି। ସବୁ ଠିକ୍ଠାକ୍ କଲି। ଏଇ ପିଠାରେ ପୋର ଦେଇକି ଗୋଲ ଗୋଲ ଆକାର ଦେବା ଟାଇମ୍ରେ ହିଁ ମୁଁ ଅଟକି ଯାଏ ବା ସେଇ କାରଣରୁ ମୁଁ କାକରା ବନେଇବାକୁ ବିଲକୁଲ ମନ କରେନି। ଯାହା ଯେମିତି କରିକି ପୋର ଦେଇ ଚାପି ଚୁପା କରି ଗୋଲ ଗୋଲ ସାଇଜ୍ରେ ପିଠା ବନେଇଦେଲି। ଆଉ କିଛି ବିନା ପୋର ବାଲା ବି ବନେଇଦେଲି। ବାସ୍, ଗୋଟି ଗୋଟି କରି ଏବେ ତେଲରେ ଛାଣିବା ଟାଇମ୍ରେ ଡର ଲାଗୁଥିଲା। ପିଠାଟା ତେଲରେ ଯାଇକି ଯଦି ଖୋଲିଗଲା, ତାହେଲେ ସରିଲା। ସବୁ ଶେଷରେ ପିଠାଟା ଯେତେବେଳେ ଟେଷ୍ଟ କଲି, ମୁଁ ବିଶ୍ୱାସ ହେଲାନି ଯେ ଫାଇନାଲି ମୁଁ କାକରା ପିଠା ବନେଇଛି ବୋଲି। ନିଜକୁ ଟିକେ ସାବାସି ଦେଇଦେଲି। ବାସ୍, ପିଠାଟା ଟିକେ ଟାଣ ଲାଗୁଥିଲା। କେଉଁଠି କ'ଣ ଟିକେ ଭୁଲ ରହିଗଲା ଯଦି, ମୁଁ ତ ଜାଣିପାରୁନି। ଯଦି ଆପଣମାନେ ଜାଣିଥିବେ, ତାହେଲେ ମୋତେ କମେଣ୍ଟରେ ନିଶ୍ଚିନ୍ତ ଜଣାଇବେ। ରହିଲି, ଜୟ ଜଗନ୍ନାଥ।